ଦେଖିବା ଆଉ ଟିକେ ଯେକା ନେଇଥିଲେ କ୍ଷୀରି ଆଣିଥାନ୍ତି ମୁଁ ଆମ ପୁଅ ପାଇଁ ଟିକେ କ୍ଷୀରି ଆଣି କାହିଁକି ପୁପୁନୁ ତରକାରୀ ଭଲ ଲାଗୁଛି ହଁ କୋଉଟା ସବୁଠୁ ଭଲ ହେଇଛି ହଁ ଛାଡ଼ୁ ଆଇଲା କିଏ ଆଣିଲା ମା ଆଣିଛି ଆଉ କ୍ଷୀରି ଖାଉନ କ୍ଷୀରି ଖା ପୁଅ କ୍ଷୀରି ଖା ପୁଅ କ୍ଷୀରି ଖାଉନ କ୍ଷୀରି କ୍ଷୀରି ଖାଉନ ଆଉ ଡାଲମା ଖାଇବ ଖାଲି ଯାହା ତାର ସବୁ ସଇଲା ନା